ଦେଖ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ନୀଳମାଧବ, ଜୟ ମାହାତ୍ୟା ଶୁଣି ସମସ୍ତଙ୍କୁ ନଦୀ ବଡ଼ି ଟାଇମ୍ରେ ହଁ ହଁ ଏମିତି ସବୁ ଆସୁଛି। ଏଇଟା ଆମର ଦାଦା ଆମର ପୁରା ଚକିତ ହେଇଯାଉଛନ୍ତି, କହୁଛନ୍ତି ପୁତୁରା ଇଏ କ'ଣ ଚାଲିଛି। ମୋ ଦାଦା ହେଲା, ବୁଝିପାରିଲେ, ମୋ ଦାଦା। ଆଉ ଏମିତି ଆମେ ଆସିଛୁ ଦାଦାଙ୍କର ମୋର ନଦୀ ବଡ଼ି ଟାଇମ୍ ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ବି ଲାଗୁଛି, ଦେଖିପାରୁଥିବେ ହଁ କ'ଣ ବର୍ଷା ହଉଛି, ବର୍ଷା ହେଇ ସେପଟେ ହେଉଛି, ଦେଖନ୍ତୁ ଦେଖନ୍ତୁ ଏଇ ସେପଟେ ବର୍ଷା ହେଉଛି, ପାହାଡ଼ ଦେଖାଯାଉଛି, ପାହାଡ଼ ଉପରେ ବର୍ଷା ହେଉଛି, ଦେଖିପାରୁଥିବେ। ଆମର ବି ବଜା ବସିଛି, ଆମେ ବି ସେଇପଟେ ଦେଖିପାରୁଥିବେ। ସେ କ'ଣ ଆମେ ବସେଇଛୁ ବଜାଟା, ସେ ସାଇତିକିନା କାଲି ପଡ଼ିଥିଲା, ସେ 10-15 କେଜି ହବର ପଡ଼ିଥିଲା। ଆଉ ଆଜି ବସେଇଛୁ, ଏବେ ବସେଇଦେବୁ 8ଟା 9ଟାରେ ବାହାର କରୁ। ଡର ଆମ ମନରେ କିଛି ନାହିଁ, ଆପଣମାନେ ବୁଝିପାରୁଥିବେ। ଡର ଆମ ମନରେ କିଛି ନାହିଁ, ଯେହେତୁ ଆମେ କେଉଟର ଛୁଆ। ଆଉ ମାଛ ମାରି ଆମ ଜୀବିକା, ନାଇଁ କି ଦାଦା? ଆଉ ମହାନଦୀ କହିବାକୁ ଗଲେ ଏଇନା ଆପଣଙ୍କୁ ବିଶ୍ୱାସ ଆପଣଙ୍କୁ ହେବନି। ମୁଁ ଏଇନା ଏଇପାରୁ ସେପାରକୁ ପୁରା ପଳେଇବି, ଗୋଟେ ସୁଅକରେ ପଳେଇବି, ଯେଉଁଟାକି ଆପଣ ଭାବିପାରିବେନି। ଏମିତି ସୁଅ ଚାଲିଥିବ, ମୁଁ ଆସିକି ପଳେଇବି, ବୁଝିଲେ। ଏଇଟା ବହୁତ ବଡ଼ ଇଏ କଥା, ନୁହେଁ କି ଦାଦା? ଦାଦା ତ ଆମର ଯଦି ଚାହିଁବେ ଦାଦା ଏଇଠୁ ସେ ନା ପଳେଇବେ ଭଟ୍ଟାରିକା ପର୍ଯ୍ୟନ୍ତ। ଭଟ୍ଟାରିକା ଏଇ ପାଖରେ, ଏଇ ଦେଖିପାରୁଥିବେ, ଏଇ ଆଗରେ ଭଟ୍ଟାରିକା, ବୁଝିପାରିଲେ। ଦେଖା ହେବା, କଥା ହେବା।